Hi friends, good morning. Welcome back my channel JK Kitchen and Entertainment. Friends, ତ ଏବେ ମର୍ଣ୍ଣିଂରେ 7:30 ହେଇଛି। ତ ମୁଁ ଆଜି ଆକ୍ଚୁଆଲି ବାହାରେ ମାନେ ଏମିତି ଖରାରେ ବସିଛି, ଗାଧେଇନି ଯାଏଁ, ବ୍ରସ୍ କରି ଫ୍ରେଶ୍ ହେଇଯାଇଛି। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆମ ଅନୁଗୁଳରେ ନା ବହୁତ ସାରା ଶୀତ ପଡ଼ିଲାଣି, ତ ମୋତେ ବି କିଛି ଭଲ ଲାଗୁନି। ତ ନୂଆ ବର୍ଷ ବି ପାଖେଇ ଆସିଲାଣି। ତ ମାନେ ମୁଁ ତ ଏକଲା ଏଠି ଅଛି। ତ ମୋ ହଜବେଣ୍ଡ କାଲି ଆସିବାର ଅଛି, ମୁଁ ଜାଣିନି ଆସିବେ ନା ନାହିଁ। ଯଦି ଆସିବେ ମୁଁ ଯିବି ମୋ ଶାଶୁ ଘରକୁ, ଗଲେ ସେଠି ଭିଡ଼ିଓ ବନେଇବି, ଆପଣମାନଙ୍କ ସହ ସେୟାର କରିବି ମୋ ଶାଶୁ ଘରେ ମୁଁ କ'ଣ କ'ଣ ରୋଷେଇ କଲି। ଆକ୍ଚୁଆଲି ମୁଁ ମୋ ବାପ ଘରେ ଅଛି ନା, ଆପଣଙ୍କୁ କିଛି ମାନେ ଆଇଟମ୍ ସେୟାର କରିପାରୁନି। ମୋ ମାଆ ସବୁ କରି ନେଉଛନ୍ତି, ତ ମୋତେ କିଛି କରିବାକୁ ହିଁ ବିଲକୁଲ ପଡ଼ୁନି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହ ବିଲକୁଲ ସେୟାର କରିପାରୁନି। ତ ମୁଁ ଯେତେବେଳେ ମୋ ନିଜ ପୁରା ବଢ଼ିଆ ବଢ଼ିଆ ଆଇଟମ୍ ବନେଇ ଆପଣମାନଙ୍କ ସହ ସେୟାର କରିବି। ଏବେ କିଛି ଦିନ ତ ଆପଣମାନଙ୍କ ସହ କଥା ହେଇ ମଜାମସ୍ତି କରି ମୋ ଦିନ କଟେଇଦେବି ଆଉ କ'ଣ। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବିଛି ଆପଣମାନଙ୍କୁ ମୋ ମାଆର କିଚେନ୍ ଗାର୍ଡ଼େନ୍ ବୁଲେଇବି। ତ ସେ କିଚେନ୍ ଗାର୍ଡ଼େନ୍ ବୁଲେଇବି। ତ ମାଆ କ'ଣ କ'ଣ ଲଗେଇଛି, ତ ଆମର ଜଣେ ଆସନ୍ତି ପାଣି ଫାଣି ସବୁ ଦେଇ ଦିଅନ୍ତି। ତ କେତେବେଳେ କେମିତି କାମ ଫାମ ବି ଡାକିଲେ କରିଦିଅନ୍ତି। ତ ଏମିତି ସେ କରିଦିଅନ୍ତି। ତ ସେଇଥିପାଇଁ ମାଆ ତାଙ୍କ ଭରସାରେ ହିଁ ଏସବୁ କରି ନେଇଛି। ତ ମୋ ମାଆ କିଚେନ୍ ଗାର୍ଡ଼େନ୍ରେ ଏବେ କ'ଣ କ'ଣ ଅଛି, ଆପଣମାନେ ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ଼୍, ଚାଲନ୍ତୁ ମୋ ସହ ଆପଣମାନେ ବି ମୋ ମାଆଙ୍କର କିଚେନ୍ ଗାର୍ଡ଼େନ୍କୁ ବୁଲିବା ପାଇଁ। ତ ମୁଁ ଆପଣମାନଙ୍କ ସହ ଡାଇରେକ୍ଟ ସେୟାର କରିଦେବି। ତ ଠିକ୍ ଅଛି, ଆମ ଘର ଭଳି କାହାର କାହାର କିଚେନ୍ ଗାର୍ଡ଼େନ୍ ଅଛି ନିଶ୍ଚୟ ଜଣେଇବେ। ମୋତେ ଖୁସି ଲାଗିବ, ଭଲ ବି ଲାଗିବ। ତ ମାନେ ଆଜିକାଲି ତ ହାଟ କିମ୍ବା ମାର୍କେଟରେ ଯେଉଁ ପରିବା ଆସୁଛି ଆପଣ ଜାଣିଛନ୍ତି, ପୁରା ଭେଜାଲ ସାର ଔଷଧ ଦେଇ ଫୁଲକୋବିକୁ ପୁରା ଏତେ ବଡ଼ ବଡ଼ କରିଦେଉଛନ୍ତି। ତ ଫୁଟେଇ ଦେଉଛନ୍ତି, ସେ ଦିନେରୁ 2 ଦିନ ରଖିଲା ଭିତରେ ସେ ପୋକ ଖାଇ ପୁରା ପଚା ହେଇଯାଉଛି। ତ ଆମ ବାଡ଼ିରେ ବିଲକୁଲ ମା ସାର ଔଷଧ ଏତେ ବି ପକାଏନି କହିଲେ ଚଳେ। ତ ଆମେ ଘରେ ଖାଇବୁ, ଆମେ ଥୋଡ଼ି ନା ବିକ୍ରି କରିବୁ ଯେ ପକାଇବ। ତ ଠିକ୍ ଅଛି, ଚାଲନ୍ତୁ ମୋ ସହ ଆପଣମାନେ ଦେଖିବେ ମୋ ମାଆର କିଚେନ୍ ଗାର୍ଡ଼େନ୍। ତ କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରି ଜଣେଇବେ। ହଁ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ଯାଇ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆପଣଙ୍କ ଉତ୍ସାହ ଆଉ ଆପଣଙ୍କ ପ୍ରେରଣାରେ ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଏତେ ବାଟରେ ଯାଇ ଏତେ କମ୍ ଦିନ ଭିତରେ ପହଞ୍ଚି ପାରିଛି। ତ ଠିକ୍ ଅଛି, ଆପଣମାନେ ମୋ ଭଏସ୍କୁ ଏତେ ପସନ୍ଦ କରନ୍ତି, ଏତେ ଲାଇକ୍ କରନ୍ତି, ସେଥିପାଇଁ ଥ୍ୟାଙ୍କ ୟୁ ସୋ ମଚ୍। ତ ମୋ ଭିଡ଼ିଓ ଏମିତି ଦେଖନ୍ତୁ ଆଗକୁ। ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆପଣମାନେ ମୋ ସହ ମୋ ମାଆର କିଚେନ୍ ଗାର୍ଡ଼େନ୍ ଦେଖିବାକୁ। ଆପଣମାନେ ଆସନ୍ତୁ ମୋ ସହ ବି, ତ ଦେଖନ୍ତୁ ଭିଡ଼ିଓ ଶେଷ ଯାଏଁ। ଭିଡ଼ିଓ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ପିଆଜ ତଳି। ତ ଲଗା ହେଇଛି ଆମର ବାଡ଼ିରେ, ମାନେ ପିଆଜ ଦେଖନ୍ତୁ, ପିଆଜ ତଳି ଏଇଟା ଲଗା ହେଇଛି। ତ ଏଇଟା ଧନିଆ, ଛୋଟ ଛୋଟ ଧନିଆକୁ ଶାଗ ବୁଣା ହେଇଛି। ଧନିଆ ପତ୍ରକୁ ଶାଗ ଦେଖନ୍ତୁ ଛୋଟ ଛୋଟ ଦେଖିବା। ଇଏ ତ ଆଳୁ, ଆପଣମାନେ ଗଛରୁ ଜାଣିପାରୁଥିବେ କେତେ ଆଳୁ ଲଗା ହେଇଛି। ତ ଆହୁରି ବି ଭାଗୁଆରୀ ବହୁତ ଆଳୁ କରିଛନ୍ତି। ଏଇଟା ପର୍ସନାଲି ଆମର ଲଗା ହେଇଛି। ତ ଆଳୁ ଦେଖନ୍ତୁ କେତେ ବଡ଼ ପଦା ଲଗା ହେଇଛି। ତ ଏଇଠି ଦେଖନ୍ତୁ, ଇଏ ହେଉଛି ପାଳଙ୍ଗ ଶାଗ, ଇଏ ରସୁଣ, ଦେଖନ୍ତୁ ଦେଖନ୍ତୁ ରସୁଣ, ଇଏ ଧନିଆ ପତ୍ର, ଟମାଟୋ ଗଛ ଲାଗିଛି। ଏଇଠି ଦେଖନ୍ତୁ ପୁଣି ଉଲି ଲାଗିଛି, ପିଆଜ ଆମର, ପିଆଜ ଏଗୁଡ଼ାକ ଲାଗିଛି। ପୁଣି ଦେଖନ୍ତୁ ରସୁଣ ବି ଲାଗିଛି, ମଝିରେ ପିଆଜ ବି ଲାଗିଛି। ଏଇଠି ଦେଖନ୍ତୁ, ଇଏ ହେଉଛି କୋଶଳା ଶାଗ, ଖୁଣ୍ଟି କୋଶଳା ଶାଗ, ମାନେ ଇଏ ବଡ଼ ହେଲେ ପତ୍ର ତୋଳି ଖାଆନ୍ତି। ଦେଖନ୍ତୁ କେତେ ଧନିଆ ପତ୍ର ହେଇଛି। ଏଠି ଏପଟ ସାଇଡ଼୍ରେ ବି ଆଳୁ ଲଗା ହେଇଛି। ଦେଖୁଛନ୍ତି ନା କେତେ ବଢ଼ିଆ ହେଇଛି ଆଳୁ ଗଛ। ତ ମସ୍ତ ହିଁ ଲାଗେ ୟା ପତ୍ର ଶାଗଟା, ଆଳୁ ପତ୍ର ଶାଗ। ଏଇଟା ଗୋଟା ପିଆଜ ଲଗା ହେଇଛି ସଣ୍ଡା ଖାଇବାକୁ। ଦେଖନ୍ତୁ ଏଇ ବି ଆଳୁ ଖଣ୍ଡି ଲଗା ହେଇଛି ଏଠି। ଏଇ ତ ରସୁଣ ପତ୍ର ଆପଣ ଜାଣିପାରୁଥିବେ। ତ ଏଠି ଟମାଟୋ ଦେଖନ୍ତୁ, ଏଠି ଦେଖନ୍ତୁ ଲଙ୍କା, କଞ୍ଚା ଲଙ୍କା ବହୁତ ଫଳିଛି। ତ ଦେଖନ୍ତୁ ଆପଣଙ୍କୁ, ଇଏ ଜଣେ ଆଈ ଏଠି କଞ୍ଚା ଲଙ୍କା ତୋଳୁଛନ୍ତି। ଇଏ ତ ଆମର ସରୁ ପିଆଜ, ଦେଶୀ ପିଆଜ, ସରୁ ସରୁ ହୁଏ କି ସରୁ ପିଆଜ, ପଖାଳ ସହ ତ ମସ୍ତ ହିଁ ଲାଗେ। ଇଏ ଆମର ମୂଳା,
तो अदा देखंतु फ्रेंड्स देखंतु अदा गछ एठी लागी छि अदा किचन गार्डन नवा पई तो अदा गछ एठी देखे नेली तो पुणी थर देखंतु एगुडा एठी पियाज देखंतु पुणी हेची पियाज लागी छि तो एगुडा को भी गोटा पियाज लगा पियाज हेची ए सब लागी छि तो फ्रेंड्स एठी को देखंतु फूल ये तो कोबी कोबी गछ आपण देखि पारथुबे जानि पारथुबे बाड़ी रे फूल कोबी फुटी छि ना नहीं देखंतु फ्रेंड्स फूल कोबी हेई आसलानी ऑलरेडी तो एटा रसुण कियार तो एटा देखंतु बीन्स फळुची तो देखि पारथुबे एटा लता भी माने रांजमरा बीन्स एडी देखंतु ऑलरेडी तोड़ी की निया हे जाईची तो एठी टमाटो गछ चलंतु आउ देखिबा एठी छोट आलू गछ अछि अल्प टिके एठी पुणी रसुण एठी देखंतु कोबी लागिची छोट छोट गछ हेची सेपटे तो बंधा लागिची एगुडा तो उल्ल कोबी सालगम हे आसलानी छोट छोट एटा तो हमर टर्मरिक हल्दी देखंतु हमर बहुत हल्दी हुए आ इते पप्पया गछ देखंतु पप्पया गछ ए सब हल्दी हेची एटा हमर गोटे बाथरूम मतलब ऊपरे छात पकी केटी पानी टांकी करा हेची तो कदली गछ तो देखंतु एटा को गछ कहले अन्नपूर्णा गछ हमर खेचुड़ी कानिका अरुआ भात रे पड़े तो एटा झुडंग देखंतु हेची गोटाए तम मार किचन गार्डन रे बहुत जिंस अछि बाईगण गछ फल हेनी एटी कसी धरची बाईगण रे फूल हेलानी तो एठी गोटे लंका गछ एटा तो हमर डालिंब गछ बाकी तो या ऊपर सब लट्टा मारी जाइची एटा हम पिजुली गछ तो देखंतु ये हम कुओ तो एठी मेसिन लगा हेची तो घर को पानी टैप सप्लाई हेची एठू देखंतु पाखरे पानी अछि बहुत ही पाखरे पानी फूल गछ गुड़ा माँ लगेची ये पालंग शाग क्यारी ये भी कोबी गछ देखंतु हमर लेंबू गछ एठी देखंतु लेंबू दीटा हेची तो सेठी भी गोटाए हेची तो फ्रेंड्स लेंबू हेची तो ये सब मार किचन गार्डन रे अच्छी आपणकर कौन कौन सब परिबा चाष होइची निहाती कमेंट सेक्शन ने जणेबे तो बड़ी पकेबा पई माँ एठी बाड़ी पटे पानी कखारु रखिची देखंतु एठी एलोवेरा गछ हमर घियो कुआरी किचन गार्डन मो मार देखंतु उल्ल कोबी धीरे धीरे तो हेई आसलानी एगुडा मूला गछ लागिची फ्रेंड्स चलंतु आ गोटे जिनस मु आपनको देखेबी देखंतु वाओ केते लंका देखंतु फ्रेंड्स केते लंका हेची तो ये देखंतु बहुत लंका हेची तो हम पप्पया गछ देखंतु एठी सिंब हेची मो मार खरा जो आपन देखा जाउथो ना नहीं मु कैमेरा कैप्चर करि पारछि ना नहीं मु जानि पारनी देखंतु सिंब देखंतु रेड कलर सिंब तो एठी गुडे सिंब डुंक माडीची एठी देखंतु टमाटो
ଏଇଟା ଦେଶୀ ଟମାଟୋ ଫଳିଛି ଏତେ ବହୁତ ସାରା ଅଛି, ବାକି ପାଚିନି। ତ ଏଗୁଡ଼ା ବାଇଗଣ ତଳି ଲାଗିଛି। ଦେଖନ୍ତୁ ଏଠି ଗୋଟେ ଛୋଟ ଗଛରେ ବାଇଗଣଟେ ଫଳିଯାଇଛି। ଆଉ ଦେଖନ୍ତୁ ଶିମ୍ବ ଫଳିଲାଣି ଅଲରେଡ଼ି। ଏପଟେ ବି ମାଆର ବହୁତ ଗୁଡ଼ିଏ ଶିମ୍ବ ଗଛ। ଯିବି। ଦେଖନ୍ତୁ ଶିମ୍ବ ଗଛ ଏଠି ବି ଏମିତିକି ଲତା ମାଡ଼ିଛି। ତ ଠିକ୍ ଅଛି, ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ କେମିତି ଲାଗିଲା ମୋ ମାଆର କିଚେନ୍ ଗାର୍ଡ଼େନ୍ ନିଶ୍ଚୟ କମେଣ୍ଟ କରି ଜଣେଇବେ। ରହୁଛି, ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ।